ମୋ କ୍ଲିନିକ୍ରେ ମୋ ରୋଗୀଙ୍କ ସୁରକ୍ଷା ହେଉଛି ମୋର ସର୍ବପ୍ରଥମ ପ୍ରାଧାନ୍ୟତା। ମୋ କ୍ଲିନିକ୍ ଭିତରକୁ ଆସିବା ଏକ ଆଶଙ୍କାମୁକ୍ତ ଅଭିଜ୍ଞତା ହେବ। ଆମ କ୍ଲିନିକ୍ରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେ ତିନିଟି ପଦକ୍ଷେପ ଅନୁସରଣ କରିଥାଉ: ସ୍କ୍ରିନିଂ, ସାନିଟାଇଜିଂ ଓ ଶାରୀରିକ ଦୂରତା। ଆମେ ଅନୁସରଣ କରୁଥିବା ପ୍ରଥମ ପଦକ୍ଷେପ ହେଉଛି କ୍ଲିନିକ୍ରେ ପ୍ରବେଶ କରିବା ସମୟରେ ରୋଗୀମାନଙ୍କର ସ୍କ୍ରିନିଂ ଓ ପୃଥକୀକରଣ। କେବଳ ରୋଗୀ ଓ ଜଣେ ସାଥୀଙ୍କୁ ଅନୁମତି ଦେଇ ଆମେ କ୍ଲିନିକ୍ରେ ଅଧିକ ଗହଳିକୁ ଏଡ଼ାଇଥାଉ। ସମଗ୍ର କ୍ଲିନିକ୍ର ନିୟମିତ ସଂକ୍ରମଣ ବିଶୋଧନ, କ୍ଲିନିକ୍ ପ୍ରତୀକ୍ଷାଳୟରେ ଶାରୀରିକ ଦୂରତା ରକ୍ଷା, ପରାମର୍ଶ ସମୟରେ ସର୍ବୋତ୍ତମ ପରିଚ୍ଛନ୍ନତା ଅଭ୍ୟାସ, ଆମ କ୍ଲିନିକ୍ କର୍ମଚାରୀଙ୍କ ଦ୍ୱାରା ଉପଯୁକ୍ତ ସୁରକ୍ଷାମୂଳକ ପରିଧାନର ବ୍ୟବହାର, କୋଭିଡ୍-19ର କୌଣସି ଲକ୍ଷଣ ପାଇଁ କ୍ଲିନିକ୍ କର୍ମଚାରୀଙ୍କର ସକ୍ରିୟ ସ୍କ୍ରିନିଂ, ସଂକ୍ରମଣ ପ୍ରତିରୋଧ ଓ ନିୟନ୍ତ୍ରଣ ଅଭ୍ୟାସ ଉପରେ କ୍ଲିନିକ୍ କର୍ମଚାରୀଙ୍କ ପ୍ରଶିକ୍ଷଣ, ଏହିସବୁ ହେଉଛି କୋଭିଡ୍-19ର ପ୍ରସାରକୁ ରୋକିବାର ସରଳ ପଦକ୍ଷେପ। ରୋଗର ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଏହା ଜୀବନ ପ୍ରତି ବିପଦ ହୋଇପାରେ। ରୋଗର ଲକ୍ଷଣ ଦେଖାଗଲେ ମୋ ଚିକିତ୍ସା କେନ୍ଦ୍ରକୁ ପରାମର୍ଶ ପାଇଁ ଆସନ୍ତୁ।